ନମସ୍କାର ପିଲାମାନେ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ନଲେଜ ଏକାଡେମୀକୁ ସ୍ୱାଗତ। ମୁଁ ମନୋଜ ସାର୍। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟରେ ଶିଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ ପିଲାମାନେ, ଆମେ ଆଜି ପଢ଼ିବା ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲାମାନେ 999। ସେହିପରି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ ହେବ ନା 1000। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ ନା 10,000। ଏଇ ଟାଇପ୍ର ଆଗକୁ ଯାଇଛି, ଦେଖିପାରିବ। ବହିର କ୍ୱେଶ୍ଚନ୍ ଅଛି, ଦେଖିପାରିବ। ଏଇଠି ଟିକେ ପିଲାମାନେ ଦେଖ, ବହିରେ ବି ଅଛି। ଦେଖ, ଏଠି କ'ଣ ଲେଖା ହେଇଛି? 99,995 ଲେଖା ହେଇଛି ଏଠି, 99,996। ଦେଖ, ଏଠି 95 ଥିଲା, ଏଠି 96 ହେଲା। କେତେ ବଢ଼ିଲା ନା ଏକ ବଢ଼ିଲା। ସେହିପରି ଏଠି କ'ଣ ହେବ ନା ଏଠି ବି ଏକ ବି +1 ଏଠି ବଢ଼ିବ। +1 ବଢ଼ିଲେ କେତେ ହେବ ନା 99,997। ସେଇ ଟାଇପ୍ର ଦେଖ, ଏଠି 99,998 ହେଇଛି। ଏଇ ଟାଇପ୍ର ବି ଆଗକୁ ଯାଇଛି, ଦେଖିବ ବହିରେ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ପିଲାମାନେ, 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ପ୍ରାୟ କେତେ ଥିଲା? 83,651 ଥିଲା। ଏହା 1 ଲକ୍ଷରୁ କେତେ କମ୍? ତାମାନେ 1 ଲକ୍ଷରୁ ଆମେ 83,651 ମାଇନସ୍ କରିବା, ଯାହାଫଳରେ ଆମେ କେତେ ପାଇବା ଆନ୍ସର୍ଟା ନା 16,349। ସେଇ ଟାଇପ୍ର ଆଉ ଗୋଟେ ବି କ୍ୱେଶ୍ଚନ୍ ଦେଖ, 2024 ମସିହାର ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା 1,04,000 ଥିଲା। ଏହା 1 ଲକ୍ଷ କେତେ ଅଧିକ ନା 1,04,000ରୁ ଆମେ କ'ଣ କରିବା ନା 1 ଲକ୍ଷ ଫେଡ଼ିଦେବା, ଯାହାଫଳରେ ଆମେ ଆନ୍ସର୍ଟା ପାଇବା କେତେ? 4,000। ଆଉ ଗୋଟେ ଦେଖ, 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା? ଦେଖ ପିଲାମାନେ, 2011ରୁ, 2011ରେ କେତେ ଜନସଂଖ୍ୟା ଥିଲା ନା 83,651 ଥିଲା। ଏଠି 2024 ବେଳକୁ କେତେ ହେଲା? କେତେ ବୃଦ୍ଧି ପାଇଲା? କ'ଣ କରିବ? ମାନେ ଏଠି କେତେ ଥିଲା? କେତେ ଥିଲା ପିଲାମାନେ, କହିପାରିବ? ଦେଖ, 2024 ଶେଷ ବେଳକୁ କେତେ ଥିଲା ନା 1,04,000। କିନ୍ତୁ ଆରମ୍ଭରେ 2011 କେତେ ଥିଲା ନା 83,651। ଆମେ କ'ଣ କରିବା ନା 1,04,000ରୁ ଆମେ 83,651 ଫେଡ଼ିଦେଲା ପରେ ଆମେ ପାଇବା 20,349। ତାହେଲେ 2011ରୁ ଆମେ 2024 ପର୍ଯ୍ୟନ୍ତ ଆମେ ପାଇଲେ କେତେ ନା କେତେ ବଢ଼ିଥିଲା ନା 20,349 ଆମର ବୃଦ୍ଧି ହେଲା। ଦେଖ, ସଂଖ୍ୟା ପଢ଼ିବା ଏବଂ ଲେଖିବା। ଏଠି କେତେ ଲେଖା ହେଇଛି? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 3,00,600। ତାହେଲେ 3,00,600କୁ ଆମେ ତାକୁ ଅକ୍ଷରରେ ଲେଖିଲେ। ସେମିତି ଏଠି କେତେ ଲେଖା ହେଇଛି ନା 5,04,085। ତାହେଲେ ସେମିତି ଆମେ ଲେଖିବା 5,04,085। ଏଠି ଲେଖା ହେଇଛି 27,30,000। ତାହେଲେ 27,30,000। ସେଇ ଟାଇପ୍ର ଏଠି ଲେଖା ହେଇଛି କେତେ? 70,53,138। ତାକୁ ଲେଖିବା ଆମେ 70,53,138। ଭାରତୀୟ ସ୍ଥାନୀୟ ମାନର ଲିଖନ ପ୍ରଣାଳୀ ଦେଖ, ଏଠି 1,23,000 କେତେ? 456। ତାହେଲେ ଆମେ କେତେ ଲେଖିବା? 1,23,456। ତାହେଲେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାମାନେ ହଜାର ପାଖରେ ଗୋଟେ କମା ଦିଆହେଲା, ଲକ୍ଷ ପାଖରେ ଗୋଟେ କମା ଦିଆହେଲା। 4,07,704। ତାହେଲେ 4,07,704, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ପୁଣି 50,05,050। ତାମାନେ କେତେ ଲେଖା ହେଲା? 50,05,050, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 50 ଲକ୍ଷ ପାଖରେ ଆମେ ଗୋଟେ କମା ଦେଲେ। ହଜାର ପାଖରେ କମା ଦିଆଯାଉଛି ଆଉ ଲକ୍ଷ ପାଖରେ କମା ଦିଆଯାଉଛି। ତାହେଲେ କେତେ ହେଲା? 50,05,050କୁ ଆମେ ଏଠି ସଂଖ୍ୟାରେ ଲେଖିଲେ। ସେମିତି 10,00,235, 10,00,235। ଦେଖ ପିଲାମାନେ, ଆମେ ଏଠି ଦେଖିବା, ବହିରେ ବି ଦେଇଥିଲା କାଲକୁଲେଟର ଖେଳ। କେତେ ଦେଇଛି ନା ହଜାରେ ବଟନଟେ ଗୋଟେ ଅଛି। ହଜାର ବଟନଟା ରହିଛି ତ 10,000 ଗୋଟେ ରହିଛି ସଂଖ୍ୟା। ଆମେ ହଜାରକୁ ଆମେ କେତେ ଥର ଏମିତି ଦବେଇଲେ ଆମେ ପାଇବା 10,000? ଆମେ କ'ଣ କରିବା ନା ସପୋଜ ଲେଖା ହେଲା 10,000, ଆମେ କ'ଣ କରିବା ନା ଏଇ ହଜାରଟାକୁ ଆମେ ଡିଭାଇଡ଼ କରିଦେବା। ତିନିଟା ଶୂନ, ତିନିଟା ଶୂନ କାଟିଦେଲେ କେତେ ରହିଲା ନା 10। ତାହେଲେ ଏଇଠି 10 ଥର ଆମେ ଦବେଇଲେ ଆମେ ପାଇବା କେତେ ନା 10,000। ସେଇଭଳି ପିଲାମାନେ ଦେଖ, 90,000 ରହିଛି। 90,000କୁ ଆମେ କ'ଣ କରିବା ନା ହଜାର ବଟନର ଆମେ କେତେ ଥର ଦବେଇଲେ ଆମେ ପାଇବା 90,000? ତାହେଲେ କ'ଣ କରିବା ପିଲାମାନେ, ସେଇ ଟାଇପ୍ର ଏଠି ଦେଖିବ, 90,000ର କେତେ ହରିବ ନା ହଜାରଟା ହରିଦେବ। ତିନିଟା ଶୂନ, ତିନିଟା ଶୂନ କଟିଲା, 90। ତାହେଲେ ଆମେ ଆନ୍ସର୍ ପାଇବା 90। ସେଇ ଟାଇପ୍ର ପିଲାମାନେ ଦେଖ, ତଳକୁ ଗୋଟେ ରହିଛି 10 ବଟନଟା। +10 ବଟନ୍ ଦବେଇଲେ ଆମେ କେତେ ଥର ଦବେଇଲେ ଆମେ ଏଇସବୁ ସଂଖ୍ୟା ପାଇବା? 500 ଅଛି। ବହିର ଏଇଟା ଭୁଲ ଦେଇଛି ଏଇ କ୍ୱେଶ୍ଚନଟା, କିନ୍ତୁ ଏଠି 500 ରହିଛି। 500କୁ ଆମେ କେମିତି ପାଇବା? 10 ବଟନ୍ ଦବାଇବା ଦ୍ୱାରା ଆମେ କେତେ ଥର ଦବେଇଲେ ଆମେ 500 ବଟନଟା ପାଇବା? ତାହେଲେ 500କୁ ଆମେ କ'ଣ କରିବା? 10ରେ ହରିଦେବା। ଗୋଟେ ଶୂନ ଗୋଟେ ଶୂନ କଟିଲା ପରେ 50 ପାଇଲେ। ତା ଆନ୍ସର୍ ହେବ କେତେ ନା 50। ସେ 780 ଅଛି, 780ର କ'ଣ କରିବା ନା 10କୁ ହରିଦେବା। ତ ଗୋଟେ ଶୂନ କଟିଲା କେତେ? 78। ଆନ୍ସର୍ ହେଲେ 78। ସେହିପରି ଏଠି ରହିଛି କେତେ ନା 1000। 1000 ବଟନଟା ରହିଛି, ଆମେ 10କୁ ହରିଦେବା। ଗୋଟେ ଶୂନ ଗୋଟେ ଶୂନ କଟିଲେ 100। 100 ଥର ଆମେ କ'ଣ କରିବା ନା 10 10 10 ଏମିତି ଟିପିବା ଦ୍ୱାରା ଆମେ 1000 ପାଇବା। ଏଠି ରହିଛି 3700। ତା 3700ର ଆମେ କ'ଣ କରିବା? 10କୁ ତାକୁ ଆମେ ଡିଭାଇଡ଼ କରିବା। 10, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ କେତେ ରହିଲା? 370। ଆନ୍ସର୍ ହେଲା 370 ଥର ଆମେ ଦବେଇଲେ 10 ବଟନଟାକୁ ଆମେ 3700 ପାଇବା। ସେହିପରି ପିଲାମାନେ, 100 ବଟନଟା ଗୋଟେ ରହିଛି, ଆମେ କ'ଣ କରିବା ନା 10,000 ଅଛି, ଆମେ କେତେ ଥର 100 ବଟନଟା ଦବେଇବା ଦ୍ୱାରା ଆମେ 10,000 ପାଇବା? ଦେଖ, ଏଠି 10,000କୁ 100 ଦ୍ୱାରା ଡିଭାଇଡ଼ କରିବା, କେତେ ରହିଲା ନା 100। ଆନ୍ସର୍ ହେଲା 100 ଥର। ସେମିତି ଏଠି କେତେ ରହିଛି? 1 ଲକ୍ଷ ରହିଛି। 1 ଲକ୍ଷକୁ ଆମେ କେତେ ଥର ଦବେଇଲେ, 100 ବଟନର ଦବେଇଲେ ଆମେ ପାଇବା କେତେ? 1 ଲକ୍ଷ ପାଇବା କେତେ ଥର ଦବେଇଲେ? ତାହେଲେ କ'ଣ କରିବା? 1 ଲକ୍ଷ, ଏକ, ଦଶ, ଶହ, ହଜାର, ହୁଏତ ଲକ୍ଷ। ଆମେ 1 ଲକ୍ଷ ଏଠି ଲେଖିଦେଲେ। ଲେଖି ସାରିଲା ପରେ ଏଇ 100 ବଟନଟାକୁ ଆମେ କ'ଣ କରିବା ନା ଡିଭାଇଡ଼ କରିବା। କେତେ ଥର ନା 1000 ଥର। ଏଠି 1000 ଥର ଆମେ ଦବେଇଲେ ଆମେ 1 ଲକ୍ଷ ପାଇବା। ପିଲା, ଏଇଠି ଦେଖ, ଗୋଟେ ବଢ଼ିଆ କ୍ୱେଶ୍ଚନଟେ ଅଛି। 582 ଥର 100 ବଟନକୁ ଆମେ ଦବେଇଲେ 582 ଥର ଆମେ କେତେ ପାଇବା? ତାହେଲେ କ'ଣ କରିବା ନା 582ର 100କୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। କେତେ ହେବ ନା ଏଠି ହେବ ଦେଖ, 5 8 2ର କେତେଟା ଶୂନ ନା 2ଟା ଶୂନ। ଆମେ ପାଇବା କେତେ? 58,200 ପାଇବା। ଆଶା କରୁଛି ଆଜିର ପାଠ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ମନୋଜ ନଲେଜ ଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ଭୁଲିବେ ନାହିଁ। ପୁଣି ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।